କବିତାର ଶୀର୍ଷକ ମୌସୁମୀ ତୁମେ ଆସିଲେ। ମୌସୁମୀ ତୁମେ ଆସିଲେ କାହିଁକି ଏମିତି ଲାଗେ, କେହି ଜଣେ ଅତି ଆପଣାର ଅନେକ ଦିନ ପରେ ଫେରିଛି ମୋ ଘରର ଅଗଣାକୁ। ମୌସୁମୀ ତୁମେ ଆସିଲେ ବଦଳିଯାଏ ଘରର ମାହୋଲ, ଚାରିଆଡ଼େ ଖାଲି ସମ୍ମୋହନର ମିଠା ବାସ୍ନା, ଘରସାରା ଭରିଯାଏ ରୋମାଞ୍ଚ, ଆଉ କାହିଁ ଭାରି ଇଚ୍ଛା ହୁଏ ଗୋଟାପଣେ ଭିଜିଯିବାକୁ ତୁମ ଛୁଆଁରେ। ମୌସୁମୀ ତୁମେ ଆସିଲେ ଆଖିର ଅସଜଡ଼ା ସେଜରେ ସଜାଡ଼ି ହୋଇଯାଏ ସ୍ୱପ୍ନ ସବୁ, ପରସ୍ତ ପରସ୍ତ ହୋଇ ଲାଜ ଦେହ ଛାଡ଼ି ଭିଡ଼ିମୋଡ଼ି ହୁଏ ଖଟରେ। ମୌସୁମୀ ତୁମେ ଆସିଲେ ସନ୍ଧ୍ୟାରେ ଝରକା ବାହାରେ ବର୍ଷାର ଗଜଲ ଘରସାରା ଗୁଞ୍ଜରିତ ହୁଏ ଏକ ସ୍ୱପ୍ନିଳ ଝଙ୍କାରରେ। ମୌସୁମୀ ତୁମେ ଆସିଲେ ବର୍ଷାରେ ଭିଜୁଥିବା ରଜନୀଗନ୍ଧା ସମର୍ପଣରେ ବୁଝି ହୋଇଯାଉଥିବା ଆଖି ଦିଟା ସବୁ ଯେମିତି ଆଉଜି ଆସନ୍ତି ପ୍ରିୟତମର ଛାତି ଆଡ଼କୁ, ଠିକ୍ ଯେମିତି ତୁମେ ଆସିବାର ଖୁସିରେ ନୀଳ ଆକାଶ ଦେହରୁ ମେଘ ଓହ୍ଲାଇ ପଡ଼େ ଆମ ଗାଁ ପାହାଡ଼ର ସବୁଜିମା ଛାତିକୁ। ମୌସୁମୀ ତୁମେ ଆସିଲେ ତୁମ ଭିଜା ଭିଜା ଓଢ଼ଣୀ ଦେଖି ଆମ କଲେଜ ପାଖ ଫାଙ୍କା ରାସ୍ତା, ସ୍କୁଲ ଯାଉଥିବା ନିରୀହ ଅଥଚ ଭାରି ଦୁଷ୍ଟ ବାପୁନ, ବାଡ଼କୁ ଆଉଜି ବସିଥିବା ଦରଫୁଟା କାଞ୍ଚନ ଫୁଲ ସବୁ ଯେମିତି ଆତ୍ମହରା ହୋଇଯାଆନ୍ତି ଖୁସିରେ। ମୌସୁମୀ ତୁମେ ଆସିଲେ ବଦଳିଯାଏ ମୋ ସହରର ମାନଚିତ୍ର, ଆକାଶରୁ ଝରେ ମୁକ୍ତା, କିଶୋରଟିଏ ଲୁଚି ଲୁଚି ଲେଖେ ସେଜ ତଳେ ଲୁଚେଇଥିବା ଡାଏରୀରେ ପ୍ରେମ କବିତା, ନୂଆ ନୂଆ ପ୍ରେମ କରେ ଏବେ ଏବେ କଲେଜ ଯାଉଥିବା ଲାଜକୁଳି ଝିଅ ବବିତା। ମୌସୁମୀ ତୁମେ ଆସିଲେ ଏମିତି ଅନେକ କିଛି ଘଟିଚାଲେ ମୋ ସହରରେ, ଆଉ ମୁଁ ସାରା ରାତି ଚାହିଁ ରହିଥାଏ ତୁମ ଆସିବାର ଅପେକ୍ଷାରେ, ତୁମ ଆସିବାର ଅପେକ୍ଷାରେ।